ପଞ୍ଚମ ଶ୍ରେଣୀ ଭାଇ ଭଉଣୀମାନେ, ଆମେ ଆଜି ମାତୃଭାଷା ବହିର କବିତାଟିଏ ଆଲୋଚନା କରିବା। କବିତାଟି ହେଉଛି ଆମେ ଭାରତର ଶିଶୁ। ଏ କବିତାଟିକୁ ଲେଖିଛନ୍ତି ଅନ୍ନଦା ପ୍ରସାଦ ରକ୍ଷିତ। ତୁମେମାନେ ସମସ୍ତେ ବର୍ତ୍ତମାନ 117 ପୃଷ୍ଠା ଖୋଲ ଏବଂ ସେଇ 117-18 ପୃଷ୍ଠାରେ କବିତାଟି ଅଛି, ତାକୁ ଆମେ ସ୍ୱର କରି ଆବୃତ୍ତି କରିବା, ତା'ର ଅର୍ଥ ବୁଝିବା ଏବଂ ଯେତିକି ବୁଝିଲେ ତା'ର ମଧ୍ୟ ପ୍ରଶ୍ନ ଉତ୍ତର କରିବା। ତୁମେମାନେ ବହି ଖୋଲ, ଧାଡ଼ି ଧାଡ଼ି କରି ମୁଁ ପଢ଼ୁଛି କବିତାଟିକୁ, ତୁମେ ଦେଖ। ଶହେ ସତର ପୃଷ୍ଠା, ସମସ୍ତେ ଦେଖ। ଯେ ଦେଶ ପୁଣ୍ୟ ବୁକେ ବହିଯାଏ, ଗଙ୍ଗା ଯମୁନା ନଈ ନୀଳ ପାରାବାର ଗାଏ, ଯାର ଗୀତ ଯା ଚରଣ ଛୁଇଁ ଛୁଇଁ, ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ଏହା ହେଉଛି ପ୍ରଥମ ପାରାର ପାଠ, ତାକୁ ଆମେ ବୁଝିବା। କବି ଅନ୍ନଦା ପ୍ରସାଦ ରକ୍ଷିତ, ପ୍ରଥମେ ଆମେ କବିଙ୍କର ପରିଚୟ ବିଷୟରେ ଟିକେ ଜାଣିବା। କବି ଅନ୍ନଦା ପ୍ରସାଦ ରକ୍ଷିତ ଜନ୍ମଗ୍ରହଣ କରିଥିଲେ 1927 ମସିହା ନଭେମ୍ବର 5 ତାରିଖରେ। ସେ ଉପନ୍ୟାସ ଲେଖିଥିଲେ କେତେ କଣ୍ଟା କେତେ ଫୁଲ ଓ ସ୍ୱର୍ଣ୍ଣରେଣୁ, ଆଉ ଗଳ୍ପ ଗ୍ରନ୍ଥ ଥିଲା ତାଙ୍କର କଥନିକା କର୍ଣ୍ଣ କୁନ୍ତି ଅବଳା, ନୀଳ ଆକାଶ ଓ ସବୁଜ ଧରଣୀ ଏବଂ କବିତା ବଜ୍ର ଓ ବିଦ୍ୟୁତ, ଆଉ ଶିଶୁ ସାହିତ୍ୟ ଥିଲା କୁମାର ମଞ୍ଚ, ଟିମ୍ ଟିମା ଟିମ୍ ଟିମ୍ ପ୍ରଭୃତି ଅନେକ କବିତା ସେ ଲେଖିଥିଲେ। ଶେଷରେ 2002 ମସିହାରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଯାହା ବି ହେଉ, କବିଙ୍କର ଏଇ ଲେଖାଟି ଶିକ୍ଷଣୀୟ ହୋଇପାରିଛି, ଯାହା ପିଲାମାନଙ୍କୁ ଦେଶପ୍ରେମ ଭାବନାର ପରିଚୟ ଶିଖାଇଥାଏ। ଆମେ ଧାଡ଼ି ଧାଡ଼ିକୁ ଏବେ ବୁଝିବା। ଯେ ଦେଶ ପୁଣ୍ୟ ବୁକେ ବହିଯାଏ, ଗଙ୍ଗା ଯମୁନା ନଈ, ଅର୍ଥାତ୍ ଯେଉଁ ଦେଶରେ ଗଙ୍ଗା ଯମୁନା ପରି ପବିତ୍ର ନଦୀମାନ ବହିଯାଇଛନ୍ତି, ନୀଳ ପାରାବାର ଗାଏ ଯାର ଗୀତ ଯାଚରଣ ଛୁଇଁ ଛୁଇଁ। ନୀଳ ପାରାବାର ଅର୍ଥ ସମୁଦ୍ର, ନୀଳ ସମୁଦ୍ର କ'ଣ କରୁଛି ନା ତା'ର ଚରଣ ଛୁଇଁ ଛୁଇଁ ଯାଇଛି। ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ତୁଷାର ଅର୍ଥ ବରଫ, ଶୁଭ୍ର ହେଲା ଧଳା, ତୁଷାର ଶୁଭ୍ର ମୁକୁଟ ଯାହାର ଧଳା ବରଫ ପରି ମୁକୁଟ ଯାହାର, ସେ ହେଉଛି ହିମାଳୟ ଗିରି ନାମେ। ହିମାଳୟରେ ପ୍ରବଳ ତୁଷାରପାତ ହୁଏ, ବରଫ ପଡ଼େ ଏବଂ ବରଫର ଚାରିଆଡ଼େ ଧଳା ଆସ୍ତରଣ ବିଛେଇ ହୋଇଯାଏ। ତେଣୁ ହିମାଳୟ ପର୍ବତକୁ କବି ଭାରତର ମୁକୁଟ ବୋଲି ବର୍ଣ୍ଣନା କରିଛନ୍ତି। ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ, ଏଇ ଭାରତ ମାଟିରେ, ଏଇ ପୁଣ୍ୟଭୂମି ଭାରତ ମାଟିରେ ଆମେ ଜନ୍ମ ହୋଇଛୁ,
ବୋଲି ନିଜକୁ ଧନ୍ୟ ମନେ କରୁଛୁ। ଏଇ କଥା କବି ଆମକୁ ଏଠାରେ ସୂଚାଇ ଦେଇଛନ୍ତି। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଯାହା ଭାରତ ବର୍ଷରେ ନାହିଁ ତାହା ମଧ୍ୟ ପୃଥିବୀରେ ନାହିଁ। ସାଧାରଣତଃ ଦେଖିବାକୁ ଗଲେ ଅନେକ ଆଶ୍ଚର୍ଯ୍ୟ କଥା ଭାରତରେ ଦେଖିବାକୁ ମିଳିଥାଏ। ଭରତଙ୍କର ନାମ ଅନୁସାରେ, ସାହସୀ ବୀର ଭରତଙ୍କର ନାମ ଅନୁସାରେ ଆମ ଦେଶର ନାମ ଭାରତ ହୋଇଛି। କେବଳ ଯେଉଁଠାରେ ଛଅଟି ଋତୁ ପ୍ରତୀୟମାନ ହୋଇଥାଏ, ଏ କଥା ଅନ୍ୟ କେଉଁ ଦେଶରେ ବିଶେଷ ଦେଖିବାକୁ ମିଳେ ନାହିଁ। ଭାରତର ସଂସ୍କୃତି, ଭାରତର ପରମ୍ପରା ନିଆରା, ସେଥିପାଇଁ ଭାରତ ଭଳି ଏକ ପବିତ୍ର ଦେଶରେ ଜନ୍ମ ନେଇ ଆମେ ଧନ୍ୟ ହୋଇଛୁ ବୋଲି କବି ଦୃଢ଼ତାର ସହିତ ପ୍ରକାଶ କରିଛନ୍ତି। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ। ଏଇ ପବିତ୍ର ମାଟିରେ ଆମ ଦେଶ ଗଢ଼ା ଯାଇଛି, ଆମ ଦେହ ଗଢ଼ା ଯାଇଛି, ଆଉ ଏ ଦେହ ମଧ୍ୟ ଦିନେ ମାଟିରେ ମିଶିଯିବ। ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ଏଇ ଭାରତର ଆମେ ଶିଶୁ, ଅଗଣିତ ଶିଶୁ, ଏ କଥା କବି ବର୍ଣ୍ଣନା କରିଛନ୍ତି। ରକ୍ତ କମଳ ସମ ଏଇ ଦେଶ ବୁକେ, ଉଠିଅଛୁ ଫୁଟି ସୁନ୍ଦର ଅନୁପମ। ରକ୍ତ କମଳ ସମ ଅର୍ଥାତ୍ ରକ୍ତ ହେଲା ଲାଲ ପରି, କମଳ ହେଲା ପଦ୍ମଫୁଲ, ସମ ହେଉଛି ପରିବା ଭଳି ବା ସମାନ। ରକ୍ତ ପଦ୍ମଫୁଲ ପରି ଏଇ ଦେଶ ବୁକେ, ଉଠିଅଛୁ ଫୁଟି ସୁନ୍ଦର ଅନୁପମ। ଏଇ ପିଲାମାନେ କହୁଛନ୍ତି, ଆମେ ଏଇ ଦେଶରେ ଜନ୍ମ ହୋଇ ଏଇ ଦେଶର ବଣରେ ଆମେ ଫୁଲ ହୋଇ ଫୁଟିଛୁ, ସୁନ୍ଦର ଅନୁପମ ଯାହାର ତୁଳନା ନାହିଁ। ସୁରଭି ଛୁଟାଇ ଦିଗ ମହକାଇ ନବ ତରୁ ସାକ୍ଷେ ଦୋଳି। ସୁରଭି ହେଲା ବାସ୍ନା, ବାସ୍ନା ଛୁଟାଇ ଦିଗ ମହକାଇ ଚାରିଆଡ଼କୁ ଦିଗ, ଆମର ବାସ୍ନାରେ ଚତୁର୍ଦିଗ ମହକୁ ଥିବ। ନବ ତରୁ ସାକ୍ଷେ ଦୋଳି, ନବ ଅର୍ଥାତ୍ ନୂଆ, ତରୁ ସାକ୍ଷେ ଗଛ ଡାଳରେ ଆମେ ଦୋଳି ଖେଳୁ, ପିଲାମାନେ କହୁଛନ୍ତି। କବିଙ୍କ କଣ୍ଠରେ ପିଲାମାନେ କହିଛନ୍ତି, କବିଙ୍କ ଭାଷାରେ, କବିଙ୍କ ସ୍ୱରରେ, ଏ ଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କଳି। ଏଇ ଦେଶର କାନନରେ, ବଗିଚାରେ ଆମେ ରଙ୍ଗ କୁସୁମ କଳି, କୁସୁମ ହେଲା ଫୁଲ ଆଉ କଳି ହେଉଛି ଫୁଲର କଢ଼ି, ରଙ୍ଗ କୁସୁମ କଳି ଫୁଲ କଳି ଭଳି ଆମେ ଫୁଟି ଉଠୁଛୁ। କାହିଁକି କ'ଣ କରିବୁ ଆମେ, ନା ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା। ମରୁ ପ୍ରାନ୍ତରେ ଅର୍ଥ ମରୁଭୂମିରେ, ଯେଉଁଠି ଲୋକମାନେ ପାଣି ପାଉନାହାନ୍ତି, ସେଇ ଜାଗାରେ ଆମେ ଅମୃତର ବାରିଧାରା ଛୁଟାଇବୁ, ଅର୍ଥାତ୍ ଲୋକମାନଙ୍କୁ ଆମେ ସାହାଯ୍ୟ କରିବୁ। ଯେଉଁଠି ଅନୁନ୍ନତ ସ୍ଥାନ ଅଛି, ଅଞ୍ଚଳ ଅଛି, ଆମେ ତାକୁ ଉନ୍ନତ କରିବା ପାଇଁ ଚେଷ୍ଟା କରିବୁ। ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା, ଆମେ ନୂଆ ପୁଲକ, ଗୋଟେ ନୂଆ ଉନ୍ମାଦନାରେ ଭରିଦେବୁ, ଯେମିତି ସାରା ଜଗତ ସାରା ଏ ପୃଥିବୀ ଯେପରି ଆମକୁ ଚିହ୍ନିବ, ଆମର ଦେଶକୁ ଚିହ୍ନିବ, ଆମର ଜାତିକୁ ଚିହ୍ନିବ, ଆମର ସଂସ୍କୃତିକୁ ଜାଣିବ। ଏଇ କଥା କବି ପିଲାମାନଙ୍କ ମାଧ୍ୟମରେ କହିଛନ୍ତି। ଯାହା ବି ହେଉ, ଆଜି ଆମେ ଏଇ ପ୍ରଥମ ପୃଷ୍ଠାଟି, ଏଇ ଆମେ ଭାରତର ଶିଶୁ କବିତାର ପ୍ରଥମ ପୃଷ୍ଠାଟି ଅର୍ଥାତ୍ 117 ପୃଷ୍ଠାଟିକୁ ଆବୃତ୍ତି କଲେ, ତା'ର ଅର୍ଥ ବୁଝିଲେ, ଆଉ ଘରପାଠ ତୁମ ପାଇଁ ହେଉଛି ଏ କବିତାଟିକୁ ଖାତାରେ ଲେଖି ଯିଏ ଯେତିକି ପାରୁଛ ମୁଖସ୍ଥ କରିବ। ପ୍ରଥମ ଥର ପାଇଁ ସମସ୍ତେ ଏଇ ପାଖଟିକୁ ଲେଖି ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠାଇବ, ପୁଣି ଆଗାମୀ କାଳାଂଶରେ ଆମେ ଆର ପାଖଟିକୁ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ।